ଚଳିତ ମାସ 21 ତାରିଖରେ ଯଶୀପୁରଠାରେ ଗୋ ମାଫିଆଙ୍କ ଗୁଳିରେ 2 ଗୋ ରକ୍ଷକ ଆହତ ହୋଇଥିବା ବେଳେ ଏବେ ପୁଣି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ହାତବାଦଳା ସାପ୍ତାହିକ ବୁଧବାର ହାଟରେ ଭୋର 6 ମଧ୍ୟରେ ଜଣେ ଗୋରୁ ବ୍ୟବସାୟୀଙ୍କ ଉପରେ ଦୁର୍ବୃତ୍ତମାନେ ଅତର୍କିତ ଭାବେ ଗୁଳି କରି 19 ଲକ୍ଷ ଟଙ୍କା ଲୁଟ୍ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି, ଯାହାକି ସାରା ମୟୂରଭଞ୍ଜ ଜିଲ୍ଲାରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗ ରାଜ୍ୟର ଝାଡ଼ଗ୍ରାମ ଜିଲ୍ଲାର ଚିଚିଡ଼ା ଗ୍ରାମର ଶେଖ ସାମସୁଦ ଅଲି ଏବଂ 4 ସହଯୋଗୀ ସାପ୍ତାହିକ ହାଟବାତଳା ଗୋରୁହାଟକୁ ଗୋରୁ ବ୍ୟବସାୟ ପାଇଁ ଆସିଥିଲେ। ପୂର୍ବ ଯୋଜନାବଦ୍ଧ ଅନୁଯାୟୀ ଦୁର୍ବୃତ୍ତମାନେ ଲୁଚି କରି ଭୋର ସମୟରେ ଖୁବ୍ କମ୍ ଲୋକ ଥିବା ସମୟରେ ସୁଯୋଗ ଖୁଣ୍ଡି ଗୋରୁ ବେପାରୀ ସାମସୁଦ ଅଲିଙ୍କ ପାଖରେ ପହଞ୍ଚି ଅତର୍କିତ ଭାବେ 4 ରାଉଣ୍ଡ ଗୁଳି କରି 19 ଲକ୍ଷ ଟଙ୍କା ଲୁଟ୍ କରିବା ସହିତ ଘଟଣାସ୍ଥଳରୁ 2 ବାଇକ୍ରେ 4 ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଶେଖ ସାମସୁଦ ଅଲିଙ୍କୁ ରକ୍ତ ଜୁଡ଼ୁପୁଡ଼ୁ ଅବସ୍ଥାରେ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ରାଇରଙ୍ଗପୁର ଡାକ୍ତରଖାନା ଏନେଇ ଲୋକାରଣ୍ୟ ହୋଇ ଉଠିଛି। ଘଟଣାସ୍ଥଳରେ ପୁଲିସ ଛାନଭିନ୍ ଜାରି ରଖିଛି। ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ପୁଲିସ ଏବେ ଆଲର୍ଟ ଅଛି। ସମଗ୍ର ଜିଲ୍ଲାରେ ଗୋରୁ ବ୍ୟବସାୟ ନେଇ ଅଶାନ୍ତ ହେଉଛି। କିଛିଦିନ ତଳେ ଗୋ ମାଫିଆମାନେ 2 ଗୋରକ୍ଷଙ୍କୁ ଗୁଳି ମାରିଥିଲେ ଏବଂ ଏଥିରେ ସମ୍ପୃକ୍ତ 13 ଜଣଙ୍କୁ ଗିରଫ କରାଯାଇଛି। ଏ ଘଟଣା ନ ଲିଭୁଣୁ ଆଜି ପୁନର୍ବାର ହାଟବାଦଳା ଗୋରୁ ବ୍ୟବସାୟୀ ଉପରେ ଗୁଳିମାଡ଼ରେ ମୃତ ଘଟଣାକୁ ନେଇ ପୁଲିସର ମୁଣ୍ଡବ୍ୟଥା ପାଲଟିଛି। ସାରା ଜିଲ୍ଲାରେ ଏନେଇ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ବାଡ଼ି ଆମ କୋଲକାତା ଆମର ହାଟେ ଆସି ଗୋରୁ କିଣିତେ ଏସବୁ ଏବାର ଲାଭଲାମ ଗୋରୁ ଆମର ଗୋରୁ କିଣିଛି ମାମା ମୋତେ ସାଥେ କ୍ୟାସିଅର ମାମା କ୍ୟାସିଅର ମାମା ଏବାର ଛାଇଡ଼େ ଟାକା ପଇସା ସବୁ ମାମା ଥାକେ ମୋତେ ଟାକା ପଇସା মামার সাইডে গেল টাকা নিয়ে আমরা গরু কিনছি তারপরে শুনলাম যে মামার গুলি করতে 4 জন এসে গুলি করলো করে ওরা তা পয়সা নিয়ে চলে গেলো আমরা গিয়ে দেখলাম মামার ডেড টোন পড়ে আসে ওরা 4 জন এসেছিল বাইক নিয়ে একটা গুলি এখানে করেছে একটা গুলি এখানে করেছে আর একটা এখানে করেছে আর 3টা গুলি বাইরে ফায়ার করেছে ওরা মোট 6টা গুলি করেছে ওরা ମୟୂରଭଞ୍ଜରୁ ଦିନେଶ ସେଟ୍ଟିଙ୍କ ରିପୋର୍ଟ ସକାଳ ଖବର।